ଭାରତକୁ ଜାଣିବାକୁ ଚାହୁଁଛ ତାହେଲେ ଥର ଥର ଥରୁଥିବା ଗୋବର୍ଦ୍ଧନକୁ ପଚାର, କେବେ ଥରେ ଗନ୍ଧମାର୍ଦ୍ଦନକୁ ପଚାରିବ, ଯଦି ଅଶ୍ୱତ୍ଥାମା କୋଉଠି ଦେଖା ହୁଏ ତାକୁ ପଚାରିଲେ ସେଇ କହିବ। ଭାରତକୁ ଲେଖିବାକୁ ଚାହୁଁଛ, ଗୋଟିଏ ତୀରରେ କମ୍ପୁଥିବା ଦରିଆକୁ ପଚାର, ପଚାର ସେ ଭାସୁଥିବା ପଥରକୁ। ଯଦି କେବେ ଶ୍ରୀଲଙ୍କା ଯାଅ ତେବେ ପଚାରିବ କୋଉ ମଣିଷକୁ। ଭାରତକୁ ବୁଝିବାକୁ ଚାହୁଁଛ ତେବେ ଏକଲବ୍ୟର ଆଙ୍ଗୁଠି ଥରେ ଦେଖିନିଅ, ପଚାର ଥରେ କଳାପାଣିର କାନ୍ଥକୁ। ଯଦି କୋଉ ବ୍ରିଟିଶ ମିଳିଯାଏ ସୁଭାଷ ବୋଷ କିଏ ପଚାରିବ ତାକୁ। ଭାରତକୁ ମାପିବାକୁ ଚାହୁଁଛ, ଥରେ ଗାୟାଳ ଟୋକାର ଗୀତା ପଢି ନିଅ, ପଢ କିଛି ପୃଷ୍ଠା ରାମାୟଣରୁ। ଯଦି କେବେ ପ୍ରଶାନ୍ତି ନିଲୟମ ଯାଅ ଦେଖିବ ରାମ ରହିମ କେମିତି ଖାଆନ୍ତି ଗୋଟିଏ ଥାଳିରୁ। ଭାରତକୁ ପରଖିବାକୁ ଚାହୁଁଛ ତେବେ ଦିନକର କୁଣିଆ ହେଇକି ଦେଖ, ଦେଖ ଥରେ ପୁରୀ ଅଯୋଧ୍ୟା ସ୍ନେହରେ। ଯଦି କୋଉଠି ରସଗୋଲା ମିଳିଯାଏ ଦି ଚାରିଟା ଖାଇଦିଅ ଖୁସିରେ। ଭାରତଠୁ ଶିଖିବାକୁ ଚାହୁଁଛ ତେବେ ଦେଖା କର ଥରେ ମନୋଜ ଶୁକ୍ଲାକୁ, ଶିଖ ଟିକେ ଦଶରଥ ମାଞ୍ଝିଠୁ। ଆଶୁତୋଷ ରାଣା ଯଦି ଦେଖା ହୁଏ କୋଉଠି ଟିକେ ଜ୍ଞାନ ମାଗି ନବ ତାଠୁ। ଭାରତର ତ୍ୟାଗ ଦେଖିବାକୁ ଚାହୁଁଛ, ଥରେ ଚିତ୍ତୋରଗଡ଼କୁ ପଚାର, ପଚାର ଥରେ ରାଜସ୍ଥାନର ମାଟିକୁ। ନିଜ ଆଖିରେ ସେଇ ଦେଖିଛି ମହାରାଣୀ ପଦ୍ମିନୀକୁ। ଭାରତ ତ ସୃଷ୍ଟି, ଭାରତ ସର୍ବଦା ସତ କୁହେ, ସେ ନୀରବରେ ସତ୍ୟର ସନ୍ଧାନରେ ଚାଲିଥାଏ। ଭାରତ ଜାଣେନି ଆପଣା ପର, ଶତ୍ରୁକୁ ବି ବିଶ୍ୱାସରେ ଦେଇଦିଏ ଘର। ଯେଉଁଦିନ ସାଉଦି ଆରବ ମନ୍ଦିର ତୋଳିଲା ସେଦିନ ବନ୍ଧ୍ୟା ମରୁଭୂମିରେ ବି ଶ୍ରାବଣ ଝରିଲା। ଯେଉଁଦିନ ସାଉଦି ଆରବ ମନ୍ଦିର ତୋଳିଲା ସେଦିନ ବନ୍ଧ୍ୟା ମରୁଭୂମିରେ ଶ୍ରାବଣ ଝରିଲା। ଭାରତ ବାବଦରେ କ'ଣ କହିବି, ଭାରତ ସମ୍ମାନ ପାଇଁ ଲଙ୍କା ଜାଳି ଦିଏ, ଭାରତ ସ୍ନେହ ପାଇଁ ମରୁଭୂମିରେ ବର୍ଷିଯାଏ। ସତରେ ଭାରତର ଶକ୍ତି ଦେଖିବାକୁ ଚାହୁଁଛ ତେବେ ଥରେ ଗୁଗୁଲକୁ ପଚାର, ପଚାର ଥରେ ଚାୱାଲାକୁ। ଯଦି ସତରେ ଭାରତର ଶକ୍ତି ଦେଖିବାକୁ ଚାହୁଁଛ ତେବେ ଥରେ ପଚାର ଆମ ପଡ଼ୋଶୀ ଦେଶକୁ।